ଘର ଉପରକୁ ପଥର ମାରୁଛି ଭୂତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ହଇରାଣ ହେଉଛନ୍ତି ପୁରା ପରିବାର। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁହାଳଡ଼ି ଗାଁରେ ଭୌତିକ କାଣ୍ଡ। ମଣିଷକୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଗାଁରେ ଥିବା ଗୌରାଙ୍ଗ ଜେନାଙ୍କ ଘର ଉପରକୁ କୌଣସି ଆତ୍ମା ବା ଭୂତ ପଥର ଫିଙ୍ଗୁଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏହିପରି ଦୀର୍ଘ ବର୍ଷ ହେଲାଣି ତାଙ୍କ ସହ ଘଟଣା ଘଟି ଆସୁଛି। ଗୋବିନ୍ଦଙ୍କ ପୁଅ ବିବାହର କିଛି ଦିନ ପରେ ଏମିତି ହେଉଥିବାର ସେ କହିଛନ୍ତି। ପଥର ଖସୁଛି ଶୂନ୍ୟରୁ ଆମେ କିଛି ଜାଣିପାରୁନୁ। ମଣିଷ ପରେ ବାଜୁଥିଲା, ବର୍ତ୍ତମାନ ପାଇଁ ଠାକୁର ପାଖରୁ କୁତୁରୁ ଆଣିକିରି ଦବାରେ ଟିକେ ମଣିଷ ପରେ ବାଜୁନି ଆଉ। କିନ୍ତୁ ଘର ପଡ଼ୁଛି, ବାହାରେ ପଡ଼ୁଛି, ବଙ୍ଗଳାରେ ପଡ଼ୁଛି, ଆଉ କିଛି ଆବଶ୍ୟକ ନାହିଁ। ଗାଁ ଲୋକ ବି ଆସିକି ପରୀକ୍ଷା କରିକି ଦେଖିଲେନି ଯେ ମିଛ କହୁଛୁ। ମୁଁ କହିଲି ନା ମିଛ କହୁନି, ତମେ ନେଇକି ଦେଖ। ସେ ବୋଉକୁ ନେଇକି ବାହାରେ ଠିଆ କରିକି ଚାରିପଟ ଘେରିକି ଲୋକ ରଖିଲେ, କିନ୍ତୁ ଦେଖିଲା ବେଳକୁ ଶୂନ୍ୟରୁ ଆସିକି ତାପରେ ବାଜିଲା ମଥର। ଆଉ ଗୋଟେ ଛୁଆ ତା ଦେହରେ ହାତ ପକେଇନି, ଆଉ ତାକୁ ମାରିବନି, ହାତ ଛାଡ଼ିଦେଲା ମାନେ ମାରିବ। ଆଉ ଏଇଭଳି ଗାଈ ଗୋଟେ ଠାକୁର ପାଖରୁ ଆଣିକି ଦେବାର, ସେ ମଣିଷକୁ ଆଉ ମାରିପାରୁନି, କିନ୍ତୁ ଘରକୁ ଖେପ କରୁଛି ବେଶୀ। ଆଉ କ'ଣ କ'ଣ ନିରାଶ ହେଇକି ପଇସା ଉଠାଏ 15-20 ହଜାର ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି, କିନ୍ତୁ ସେ କୌଣସି ବିଫଳ ହେଇକି ରହିନି, କିନ୍ତୁ ସଫଳ ହେଲାନି। ଶୂନ୍ୟରୁ ତାଙ୍କ ଘର ଉପରକୁ କେହି ପଥର ଫୋପାଡ଼ୁଛି, ଆଉ ଏଥିପାଇଁ ଘରର ଛାତ ମଧ୍ୟ କଣା ହୋଇଗଲାଣି। ବିଶେଷ କରି ଗୌରାଙ୍ଗଙ୍କ ବୋହୂ ଘରେ ଥିବା ସମୟରେ ଏହି ପଥର ଅଧିକ ମାତ୍ରାରେ ପଡୁଥିବା କହିଛନ୍ତି ପରିବାର ଲୋକେ। ପଥର ଖସୁଛି, ମୋ ମୁଣ୍ଡରେ ବାଜୁଛି, ଭାତ ବାଡ଼ିକି ରଖିଲେ ବି ଉଡ଼ିକି ଚାଲିବ, ଖାଇଥିବି ହାତ ରଖିଥିବୁ କୁଳେଇବନି, ଆଉ ପଇସା ରଖିଥିବୁ ନେଇଯିବ, ଯାହା ରଖିବୁ ସବୁ ନେଇଯାଉଛି ନା। ମୋତେ କିଛି ଜଣା ମାନେ ଖାଲି ବାଜିଲାକୁ ଜଣାପଡ଼ିବ ଯେ ପଡ଼ୁଛି, ଇଟା ପଥର ମାଟି ଟାଲି ସବୁ। ଏଇ ବରଷେ ହବ ମୋ ଭାଇ ବାହାହେଲେ, ବାହାହେଲା ପରେ ଭାଉଜ ଆସିଲା, ଭାଉଜ ଆସିଲା ପରେ ତ ତାଙ୍କ ସହିତ ଏଇଭଳିଆ ଗୋଟେ କ'ଣ ଗୋଟେ ଆତ୍ମାଟା ଗୋଟେ ଆସୁଛି। ଆସିଲା ପରେ ସେ ଟେକା ଛାଟୁଛି, ବର୍ତ୍ତମାନ ଆମକୁ ବହୁତ ଅସୁବିଧାରେ କରିସାରିଲାଣି ସେ। ଆଉ ହେଉଛି ଭାତ ଯଦି ଖାଉଥିବୁ ଭାତ ବି ଖାଇପାରୁନୁ, ଭାତର କଲର୍ ମିଶେଇ ଦେଉଛି। ଯଦି ସେଇଠି ଗୋଟେ ଚାଟେ ପିଇବା ପାଇଁ ଦେଇଥିବା ଚା' ବି ଉଡ଼େ ନେଉଛି, ପଇସା ଉଡ଼େ ନେଉଛି, ମୋବାଇଲ୍ ଉଡ଼େ ନେଉଛି, ଏଇଭଳିଆ ଆମକୁ ବହୁତ ଅସୁବିଧା କରୁଛି। କେତେ ଗୁଣିଆ ପାଖକୁ ଯାଇକି ବଡ଼ବା ବହୁତ 10-20 ହଜାର ଟଙ୍କା ସାରିସାରିଲେଣି, ଆଉ ଆମକୁ କିଛି ଉପାୟ ନାହିଁ, ଏଭଳିଆ କରୁଛି। ସେଭଳିଆ ଅସୁବିଧା ଟିକେ ହେଇଥିବା କିଛି ହେଇଥିବାରୁ ଯଦି ତାଙ୍କୁ ଦୋଷ ଦେଉଛନ୍ତି, ସେ ସ୍ତ୍ରୀ ଲୋକଟା ଭଲ ନିଏ ଇଏ ନିଏ ଆସିବ କରୁଛି। କେବଳ ସେତିକି ନୁହେଁ, ଘରର ଖାଦ୍ୟ ପଦାର୍ଥ ମଧ୍ୟ ଆପେ ଆପେ କେଉଁଆଡ଼େ ଉଭେଇ ଯାଉଛି। ବିଭିନ୍ନ ସମୟରେ ଭୂତ ଏମିତି କରୁଛି ଭାବି ଗୌରାଙ୍ଗ ବିଭିନ୍ନ ତାନ୍ତ୍ରିକ ଦ୍ୱାରା ଅନେକ ଖର୍ଚ୍ଚାନ୍ତ ହୋଇସାରିଛନ୍ତି, ହେଲେ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ପୁରା ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଶୂନ୍ୟରୁ ପଥର ଖସିବାର କ'ଣ ରହିଥାଇପାରେ କାରଣ କେହି ଜାଣିପାରୁନାହାନ୍ତି। ସବୁବେଳେ ଇଏ ସକାଳୁ ବେଳଓଳି ରାତିରେ ଅଚାନକ ଆସୁଛି, ଏ ପଥର ସବୁ ପଡ଼ୁଛି, ଲୋକ ବି କିଛି ବୁଝିପାରୁନାହାନ୍ତି, କିଛି କିଛି ଲୋକ ଡରୁଛନ୍ତି। ଆସେ ତ ଦୁଇ ଜଣ ଛିଡ଼ା ହେବା ବେଳକୁ ସାଙ୍ଗେ ସାଙ୍ଗେ ଆସିକି ପଡ଼ୁଛି। ଆମେ ବି ସେୟା ଭାବୁଛୁ, ଆମେ ତ ଆଜିକାଲି ଦୁନିଆର ତ ଭୂତ ପେତକୁ ମାନୁନି, ପ୍ରକୃତରେ ଇଏ ଯେଉଁ ହେଉଛି ନିହାତି କିଛି ନା କିଛି ଅଛି, ସେଇଟାକୁ ଆମେ ଚାହୁଁଛୁ କିଛି ଆସିକି କେହି ଭଲ ରକମ କିଛି ଜଣାଶୁଣା କରିକି ସେଇଟାକୁ ତଦନ୍ତ କରିକି ବାହାର କରନ୍ତୁ, ଆଉ ଧରନ୍ତୁ ସେଇଟା ଜିନିଷଟା କ'ଣ। ଆଉ ବିଜ୍ଞାନ ଯୁଗରେ ଭୂତ ପ୍ରେତ ଭଳି କଥା ଅନ୍ଧବିଶ୍ୱାସ ହୋଇଥିଲେ ହେଁ ଆଜି ବି ଏଭଳି କଥା ଉପରେ ଅନେକ ଲୋକଙ୍କ ବିଶ୍ୱାସ ରହିଛି। ଆଜି ବିଜ୍ଞାନ ଯୁଗରେ ମଣିଷ ପାଖରେ ସବୁକିଛି ସମ୍ଭବ, କିନ୍ତୁ କେଉଁଠି ନା କେଉଁଠି ମଣିଷ ଅନ୍ଧବିଶ୍ୱାସକୁ ମଧ୍ୟ ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ତେବେ ସୋରସ୍ଥିତ ଯେଉଁ ଗୁହାଳଟି ଗୌରାଙ୍ଗ ଜେନା ଯେଉଁ ରହିଛନ୍ତି, ତାଙ୍କ ଘରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା, ତାହା ବାସ୍ତବରେ ଏହା କୌଣସି ଆତ୍ମା କିମ୍ବା ପ୍ରେତାତ୍ମା କରୁଛି ନା ଏହା ପଛରେ ରହିଛି କୌଣସି ବିଜ୍ଞାନସମ୍ମତ କାରଣ, ଯାହାକୁ ନେଇ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ। ସୋରରୁ ସଞ୍ଜୟ କୁମାର ମହାଳିକ ରିପୋର୍ଟ, ଦର୍ଗଷ୍ଟ।